ଗୋଲନ ସାର ଖାଲି ମିସ୍ କହୁଛି ଛଅ ଦୁଇଟା ଟୁଡ଼ୁ ପଦେ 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 ଲିଖିବା ଯେତେବେଳେ ଟିଭି ଲଗେଇଦେବ ବି ଏଇଟା ଟୁଡ଼ୁ ସଟ୍ ବନବାରଟା ନେବା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଥିବା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ତରଭା ବ୍ଲକ ଆଗରେ ମଧ୍ୟ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ବିଜେଡି ଦଳର ସୁବର୍ଣ୍ଣପୁର ଜିଲ୍ଲା ସଭାପତି ସରୋଜ କମ୍ପ, ସମ୍ପାଦକ ମାନଭଞ୍ଜନ ମିଶ୍ର, ଦଶରଥ ସାହୁ, ରାଜେନ୍ଦ୍ର ଝାଙ୍କର, ଯୁବନେତା ଗଗନ ଅଗ୍ରୱାଲ, ହେମନ୍ତ ମାଝି, ମିତ୍ରବ୍ରତ ମିଶ୍ର, ଜନାର୍ଦ୍ଦନ ଥାନାପତିଙ୍କ ସମେତ ସମସ୍ତ ଦଳୀୟ ନେତା ଓ କର୍ମୀ ସାମିଲ ରହିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଫଳରେ ଓଡ଼ିଶାର ଗରିବ ଶ୍ରେଣୀର ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ଜିଲ୍ଲା ସଭାପତି ସରୋଜ କମ୍ପ କହିଥିଲେ। କେନ୍ଦ୍ରରେ ଥିବା ବିଜେପି ସରକାର ଲୋକଙ୍କୁ ମିଛ କହି ଧୂଆ ମୁଲାଇ ଜନସାଧାରଣଙ୍କ ହୃଦୟ ସହ ଖେଳୁଥିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଥ୍ୟା ଅଭିଯୋଗ କରୁଥିବା ଇତ୍ୟାଦି ବିଷୟରେ ଦଳୀୟ କର୍ମୀମାନେ ଧାରଣା ସ୍ଥଳରେ ପ୍ରକାଶ କରିଥିଲେ। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତରଭା ବିଡିଓ ବିନୟ କୁମାର ପଟେଲଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଯେତେବେଳେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଉପରେ ଆଜ ଆସି ସେତିକିବେଳେ ଆମର ଓଡ଼ିଶା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥକେ ବଞ୍ଚାବାର ଲାଗି ସବୁବେଳେ ଆନ୍ଦୋଳନ କରି ଆସିଛନ୍। ଏବଂ ଆଜି ମଧ୍ୟ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ଯେଉଁ 5 କେଜି ଚାଉଳ ଦେଉଥିଲେ ସେଟାକି ବନ୍ଦ କରିଦେଲେ, ତାର ପ୍ରତିବାଦରେ ଆଜି ବିକ୍ଷୋଭ ହୋଇଛି। ଏଇ ଚାଉଳକେ ଯଦି ବନ୍ଦ କରିଦେବେ ଓଡ଼ିଶାର ଗରିବ ଲୋକମାନଙ୍କର ଉପରେ ପ୍ରଭାବ ପଡ଼୍ବା, ତାଙ୍କର ପେଟକେ ସିଧାସଳଖ ଲାଦ ମାରବାର ଲେଖେନ୍ ଗୋଟେ କଥା ହେଉଛେ। ଏବଂ ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଚାଷୀମାନେ, ଓଡ଼ିଶାର ଯେଉଁ ବମ୍ଫର କ୍ରପ୍ ହେଉଛି, ଓଡ଼ିଶାର ଚାଷୀମାନଙ୍କର ଧାନ ବିକିବାର ଲାଗି ମଧ୍ୟ ଅସୁବିଧା ହେବା। ଏବଂ ସେ ଧାନ ଓଡ଼ିଶାର ଚାଷୀମାନେ ଯଦି ନେଇ ବିକିପାରିଲେ ତାହେଲେ ଓଡ଼ିଶାର ଚାଷୀମାନଙ୍କର ମଧ୍ୟ ମେରୁଦଣ୍ଡ ଦୁର୍ବଳ ହୋଇଯିବ। ତେଣୁକରି ଆଜି ଏଇ ପ୍ରତିବାଦକେ ଆମେ ନିଶ୍ଚିତ ଭାବରେ ଆହୁରି ଆଗକେ ନେବୁ। ଗାଁ ଗାଁରେ ଏଇଟା ଲୋକମାନଙ୍କୁ ସଚେତନ କରିକିରି ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କର ଦାବିକେ ପୂରଣ ନେଇ କରିବେ, ଓଡ଼ିଶାର ଗରିବ ଲୋକମାନଙ୍କର ଦାବିକେ ପୂରଣ ନେଇ କରିବେ ଏବଂ ଏଇ 5 କେଜି ଚାଉଳ ପୁନଃ ଲାଗୁ ନେଇ କରିବା, ତ ଏଇ ଆନ୍ଦୋଳନ ଚାଲିବା ନିଶ୍ଚିତ ଭାବରେ। ଏଇ ଆନ୍ଦୋଳନ କେବେ ନେବ।